ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ପଢ଼ିବା ପୂର୍ବରୁ ଏହି ଚିତ୍ରଗୁଡ଼ିକୁ ଟିକେ ଲକ୍ଷ୍ୟ କରିବା। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ଆୟତାକାର କାଗଜର ପୂରା ଅଂଶ ଏବଂ ଦ୍ୱିତୀୟ ଚିତ୍ରରେ ଏହି ଆୟତାକାର କାଗଜକୁ 4 ସମାନ ଭାଗରେ ବିଭକ୍ତ କରାଯାଇଛି ଏବଂ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ଏହି 4 ସମାନ ଭାଗ ମଧ୍ୟରୁ ଆମେ ଗୋଟିଏ ଭାଗକୁ ନେବା, ଯାହାକୁ ଆମେ 1/4 ବୋଲି ଲେଖିଥାଉ। ଏହା ଏକ ଭଗ୍ନ ସଂଖ୍ୟା। ଏଠାରେ ଏହା ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ବୁଝାଉଛି। ତେବେ ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଭଗ୍ନ ସଂଖ୍ୟା ଏହା କ'ଣ? ପ୍ରତ୍ୟେକ ସଂଖ୍ୟା ଯେପରି କେତେ ଗୁଡ଼ିଏ ଅଙ୍କମାନଙ୍କୁ ନେଇ ଗଢ଼ା, ସେହିପରି ଏହି ଭଗ୍ନ ସଂଖ୍ୟାଟି ଲବ, ହର ଓ ବିଭକ୍ତ ଚିହ୍ନକୁ ନେଇ ଗଢ଼ା। ଏହି ଭଗ୍ନ ସଂଖ୍ୟାରେ ଯେଉଁ ଗାରଟି ମଝିରେ ଦେଖୁଛ, ଏହାକୁ ଆମେ ବିଭକ୍ତ ଚିହ୍ନ ବୋଲି କହୁ ଓ ଗାର ଉପର ସଂଖ୍ୟାକୁ ଲବ ଓ ଗାର ତଳ ସଂଖ୍ୟାକୁ ଆମେ ହର ବୋଲି କହିଥାଉ। ବର୍ତ୍ତମାନ ଆସ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା। ସାଧାରଣତଃ ଆମେ ଭଗ୍ନ ସଂଖ୍ୟାକୁ 2 ଭାଗରେ ବିଭକ୍ତ କରିଥାଉ, ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା। ଏବଂ ଏହି ଅପ୍ରକୃତ ଭଗ୍ନ ସଂଖ୍ୟାର ଅନ୍ୟ ଗୋଟିଏ ରୂପ ମଧ୍ୟ ଅଛି, ଯାହାକୁ ଆମେ ମିଶ୍ର ସଂଖ୍ୟା ବୋଲି କହିଥାଉ। ତେବେ ଆସ ପିଲାମାନେ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରକୃତ ଭଗ୍ନ ସଂଖ୍ୟା ଗୋଟିଏ ବସ୍ତୁର କିଛି ଅଂଶର ପରିମାଣକୁ ସୂଚାଉଥିବା ସଂଖ୍ୟାଟିକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଏଠାରେ ଲବ ସର୍ବଦା ହରଠାରୁ ସାନ ହୋଇଥାଏ। ଉଦାହରଣ ଟିକେ ଦେଖିବା। 2/5, 3/4 ଏବଂ 1/3। ଏହିପରି ଆମେ ଅନେକ ଗୁଡ଼ିଏ ସଂଖ୍ୟା ଲେଖିପାରିବା। ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷ୍ୟ କର, ହରଠାରୁ ଲବ ସାନ ଅଟେ। ଯେମିତିକି 2/5, 2 ଲବ ହର 5 ଠାରୁ ସାନ, 3 ଲବ ହର 4 ଠାରୁ ସାନ ଏବଂ 1/3ରେ 1 ଲବ ହର 3 ଠାରୁ ସାନ। ଅର୍ଥାତ୍ ଏବେ ଆମେ କହିପାରିବା, ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ସାନ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆସ ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ପ୍ରକାଶ କରି ସହଜରେ ବୁଝିବାକୁ ଚେଷ୍ଟା କରିବା। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ଟିକେ ପ୍ରକାଶ କରିବା। 1/4। ଦେଖ ପିଲାମାନେ, 1/4ରେ ଚିତ୍ରରେ ଦର୍ଶାଇଲେ କେମିତି ହେବ ନା, ଗୋଟିଏ ବସ୍ତୁକୁ ସମାନ 4 ଭାଗରେ ବାଣ୍ଟି ଦେଇ ସେଥିମଧ୍ୟରୁ ଗୋଟିଏ ସମାନ ଭାଗକୁ ନେବା। ଚିତ୍ରରେ 4 ସମାନ ଭାଗରେ ଏକ ଭାଗକୁ ରଙ୍ଗୀନ କରାଯାଇଛି। ସେହିପରି 2/5, 2/5ରେ ଗୋଟିଏ ବସ୍ତୁରୁ 2 ସମାନ ଭାଗକୁ ନେବା 5 ସମାନ ଭାଗ କରି। ସେହିପରି 3/4, 3/4କୁ ଦେଖ 4 ସମାନ ଭାଗ କରି ସେଥିରୁ 3 ସମାନ ଭାଗକୁ ଆମେ ରଙ୍ଗୀନ କରିଛନ୍ତି। 1/3କୁ ଲକ୍ଷ୍ୟ କର, ଏଥିରେ ମଧ୍ୟ 3 ସମାନ ଭାଗ କରି ସେଥିରୁ ଗୋଟିଏ ଭାଗକୁ ଆମେ ରଙ୍ଗୀନ କରିଛନ୍ତି। ତାପରେ ଏବେ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ଏକା ପ୍ରକାର ବସ୍ତୁର କିଛି ଅଂଶକୁ ଏକାଠି କରି ତାହାର ପରିମାଣକୁ ଯେଉଁ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ ଦେଖିବା। 3/2, 7/5, 9/2। ଏଠାରେ ଲବ 3 ହର 2 ଠାରୁ ବଡ଼, 7/5ରେ ଲବ 7 ହର 5 ଠାରୁ ବଡ଼ ଏବଂ 9/2ରେ ଲବ 9 ହର 2 ଠାରୁ ବଡ଼। ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଲବ
ହର ଠାରୁ ବଡ଼ ଅଛି। ତେଣୁ ଆମେ କହିପାରିବା ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ବଡ଼ ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଏବେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ପ୍ରକାଶ କରିବା। କିନ୍ତୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଚିତ୍ରରେ ପ୍ରକାଶ କରିବା ପୂର୍ବରୁ ତାର ଅନ୍ୟ ରୂପ ପ୍ରତି ଲକ୍ଷ୍ୟ କରିବାକୁ ପଡ଼ିବ। ଅପ୍ରକୃତ ଭଗ୍ନ ସଂଖ୍ୟାର ଅନ୍ୟ ରୂପ କ'ଣ? ମିଶ୍ର ସଂଖ୍ୟା। ଏବେ କେମିତି ପ୍ରକାଶ କରିବା? 3/2କୁ ଲକ୍ଷ୍ୟ କର। 3/2ରେ ଲବ ବଡ଼ ହର ସାନ। ଏହି ହରକୁ ଲବ ଦ୍ୱାରା ଭାଗ କରିବା। ଲବ ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ମିଳିବ ତାହା ହିଁ ହେବ ପୂର୍ଣ୍ଣ ସଂଖ୍ୟା ଏବଂ ଯାହା ଭାଗ ଶେଷ ମିଳିବ ତାହା ମିଶ୍ର ସଂଖ୍ୟାର ଲବ ଏବଂ ଯାହା ପୂର୍ବ ହର ଥିଲା ବା 2 ତାହା ହିଁ ହେଲା ହର। ଏବେ ମିଶ୍ର ସଂଖ୍ୟା କାହାକୁ ବୋଲି କହିବା? ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଭଗ୍ନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାରେ ଭଗ୍ନ ସଂଖ୍ୟା ମିଶିକରି ରହିଥିବାରୁ ଏହାକୁ ମିଶ୍ର ସଂଖ୍ୟା କୁହାଯାଏ। ଏହା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ଏବେ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ କେମିତି ପ୍ରକାଶ କରିବା। 3/2 ଏହାକୁ ଆମେ କେମିତି ପ୍ରକାଶ କରିବା? 1/2 ଭାଗଫଳ 1 ଥିବାରୁ ଏହା ପୂର୍ଣ୍ଣ ହୋଇଗଲା ଏବଂ ଲବ 1 ଏହା ହିଁ ଭାଗଶେଷ ଥିଲା। ତେଣୁ ଗୋଟିଏ ସମ୍ପୂର୍ଣ୍ଣ ବସ୍ତୁ ଏବଂ ଆଉ ଗୋଟିଏ ସମାନ ପ୍ରକାର ବସ୍ତୁର ଅଧେକୁ ଆମେ ଚିତ୍ରିତ କଲେ। ଏବେ ଦେଖିବା 7/5। 7/5ରେ 5 5। ତେଣୁ 1 ହେଲା ପୂର୍ଣ୍ଣ ସଂଖ୍ୟା ଏବଂ ଭାଗଶେଷ ବଳିଲା 2 ତାହା ହିଁ ଲବ ଏବଂ ପୂର୍ବ ହର ଥିଲା 5 ତାହା ହିଁ ହର। ତେଣୁ ଗୋଟିଏ ସମ୍ପୂର୍ଣ୍ଣ ବସ୍ତୁ ଏବଂ ଆଉ ସମାନ ପ୍ରକାର ଆଉ ଗୋଟିଏ ବସ୍ତୁକୁ 5 ସମାନ ଭାଗ କରି ସେଥିମଧ୍ୟରୁ 2 ସମାନ ଭାଗକୁ ନେଲେ। ସେହିପରି 9/2କୁ ଲକ୍ଷ୍ୟ କରିବା। ଏଠାରେ 2କୁ 9 ଦ୍ୱାରା ଭାଗ କରିବା। 2 ଚଉ 8 ତେଣୁ ଚଉ ଅର୍ଥାତ୍ 4। 4ଟି ସମ୍ପୂର୍ଣ୍ଣ ବସ୍ତୁ ଏବଂ ଭାଗଶେଷ 1 ତେଣୁ 1/2 ବା ଗୋଟିଏ ସମାନ ବସ୍ତୁକୁ ଆମେ ଅଧେକ ରଙ୍ଗୀନ କରିବା। ଏହିପରି ଭାବରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ସଂଖ୍ୟା ସମ୍ପର୍କରେ ଜାଣିପାରିଲେ। ମୋର ଆଶା ତୁମେମାନେ କିଛି ଏହି ଭିଡ଼ିଓରୁ ଭଗ୍ନ ସଂଖ୍ୟା ସମ୍ପର୍କରେ ଶିଖିପାରିବ। ଧନ୍ୟବାଦ।